ପୁଅର ମୁହଁ ଦେଖି ଦେଖିକି ନିଜ ପେନ୍ଟାକୁ ରିଲିଜ୍ କରିଦେଉଛି। ଏବେ ତ ସେ ଗୋଟେ ମାନେ ଲାଇଫ୍ ଟାଇମ୍ ମେଡ଼ିସିନ୍ ମିଳିଗଲା ମୋତେ କହିବାକୁ ଗଲେ, ମେଡ଼ିସିନ୍ ନଥିଲା ସେ ଗୋଟେ ଲାଇଫ୍ ଟାଇମ୍ ମେଡ଼ିସିନ୍ ମିଳିଗଲା, ତାକୁ ଦେଖିଲେ ଓଭିୟସ୍ଲି ପେନ୍ ଫଳଉଛି। ଏସିଡ୍ ପୀଡ଼ିତା ପ୍ରମୋଦିନୀଙ୍କ କାହାଣୀ ଆରମ୍ଭରୁ ଶୁଣିଲେ ଧୈର୍ଯ୍ୟ ଧରିପାରିବେନି, ଆଉ ଶେଷ ଆଡ଼ୁ ଶୁଣିଲେ ପ୍ରମୋଦିନୀଙ୍କୁ ସାଲ୍ୟୁଟ୍ କରିବେ। ନିୟତିର ନିକିତିରେ ଭାରି ଓଜନିଆ ଲାଗିଲା ପ୍ରମୋଦିନୀଙ୍କ ପୁଣ୍ୟ, ସେଇଥିପାଇଁ ମୃତ୍ୟୁକୁ ମାତ ଦେଇ ସେ ଜିତିଗଲେ। ଏସିଡ୍ ମାଡ଼ରେ ସ୍ୱପ୍ନ ସହ ଜଳି ପଡ଼ିଗଲା ଶରୀର, ତଥାପି ବଞ୍ଚିବାର ଟିକିଏ ଇଚ୍ଛା ତାଙ୍କୁ ଦେଇଥିଲା ନୂଆ ଜୀବନ। ଏସିଡ୍ରେ ଜଳିଯାଇଥିବା ସେହି ସମୟର ପ୍ରମୋଦିନୀ ଆଉ ଏବେକାର ପ୍ରମୋଦିନୀଙ୍କ ଭିତରେ ଆକାଶ ପାତାଳର ଫରକ। ଦିନେ ଯିଏ ନିଜ ଚେହେରା ଦେଖି ଭୟ କରୁଥିଲେ, ଏବେ ସେ ଜଣେ ସୁନ୍ଦର ପତ୍ନୀ ସହ ଜଣେ ମାଆର ଭୂମିକା ଅତି ଚମତ୍କାର ଢଙ୍ଗରେ ନିଭାଉଛନ୍ତି। ଯେତେବେଳେ ପୁରୁଣା କଥା ଭାବି ମା ଆଖିରୁ ଲୁହ ଝରି ପଡ଼େ, ସେତେବେଳେ କୁନି ପୁଅଟି ତାର କଅଁଳ ହାତରେ ମାଆର ଲୁହଗୁଡ଼ିକୁ ସାଉଁଟି ନେଉଛି। ଯେମିତି ପ୍ରମୋଦିନୀ ବି ଦିନେ ବିବାହ କରିବେ ଆଉ ଜଣେ ଶିଶୁପୁତ୍ରକୁ ଜନ୍ମ ଦେବେ, ଏକଥା ବୋଧେ କେହି କେବେ ଭାବିନଥିଲେ। କାହିଁକିନା ଯିଏ ପ୍ରତିଦିନ ମୃତ୍ୟୁକୁ ଆଖି ସାମ୍ନାରେ ଦେଖୁଥିଲେ, ସିଏ କେବେ ସଂସାର କରିବେ ତାହା ଭାବିବା ବୋଧହୁଏ କଷ୍ଟକର। ଏବେ ପ୍ରମୋଦିନୀଙ୍କ ଯନ୍ତ୍ରଣା ଦୂର କରିବା ଲାଗି ଦୁନିଆର ସବୁଠୁ ବଡ଼ ମେଡ଼ିସିନ୍ ତାଙ୍କ ପାଖରେ ଅଛି। ସେ ମେଡ଼ିସିନ୍ ହେଲା ତାଙ୍କର କୁନି ପୁଅ। ଋଷି ଗଲେ ମାଆର ଗାଲ ଆଉଁସି ତାଙ୍କୁ ମନାଇ ଦେଉଛି, ଆଉ ମାଆର ଛାତି ଉପରେ ଛିଡ଼ା ହୋଇ ମାଆ ସହ କଥା ହେଉଛି। ପୁଅ ସହ ପ୍ରମୋଦିନୀଙ୍କ ଦିନ କେତେବେଳେ ବିତିଯାଉଛି ସେ ଜାଣିପାରୁନାହାନ୍ତି। ମନ ବୁଝିଲା ଭଳି ଜଣେ ଜୀବନସାଥୀ ମିଳିଗଲେ, ଆଉ ମାଆର ଲୁହ ପୋଛିବା ପାଇଁ କୋଳକୁ କୁଳନନ୍ଦନ ଆସିଗଲା। ସେଦିନର ପ୍ରମୋଦିନୀଙ୍କ ଯନ୍ତ୍ରଣାଠୁ ବଳିଯାଉଛି ଏବେକାର ପ୍ରମୋଦିନୀଙ୍କ ଖୁସି। ସେ ନିଜେ ହିଁ କହୁଛନ୍ତି ଦୁନିଆର ସବୁଠୁ ବେଷ୍ଟ ମେଡ଼ିସିନ୍ ତାଙ୍କ ପାଖରେ ଅଛି। ପୁଅକୁ ନେଇ କ'ଣ ଭାବିଛନ୍ତି ଆଗକୁ ସ୍ୱପ୍ନ ଅଛି? ମୁଁ ସତକାଇ ମୁଁ ଫ୍ୟୁଚର୍ ଭାବେନି, ପ୍ରେଜେଣ୍ଟରେ ବଞ୍ଚନ୍ତି। ହଁ, ପ୍ରେଜେଣ୍ଟକୁ ଯଦି ମୁଁ ଷ୍ଟ୍ରଙ୍ଗ କରିବି, ଯଦି ଫ୍ୟୁଚର୍ ଷ୍ଟ୍ରଙ୍ଗ ରହିବ, ଆମ ୱାର୍କ ହିଁ ଡିପେଣ୍ଡ କରେ, ଆମ କିଛିଟା ଲକ୍ ଡିପେଣ୍ଡ କରେ, କିଛିଟା କର୍ମ। ତ ମୁଁ କାରଣ ସେ ସମୟରେ ଡ୍ରିମ୍ ଦେଖିଥିଲି, ମୋ ଡ୍ରିମ୍ ହିଁ ଏସିଡ଼ ଦ୍ୱାରା ହିଁ ତରଳି ଯାଇଥିଲା। ତ ସେବେଠାରୁ ମୁଁ ଫ୍ୟୁଚର୍ ଡ୍ରିମ୍ ଦେଖିବା ଛାଡ଼ି ଦେଇଛି, ଏବେ ପ୍ରେଜେଣ୍ଟରେ ଯାହା କରୁଛି। ଆଉ ମୁଁ ତାକୁ ଭାବିଛି ଆମରି ସକଲ ହିଁ ବଢ଼େଇ, କାରଣ ମୁଁ ସର୍ଭାଇଭର୍ସକୁ ନେଇ କାମ କରୁଛି, ସର୍ଭାଇଭର୍ସ ମାନେ ଆସେ ତାଙ୍କୁ ହିଁ ଦେଖିବ, ସେ ତାଙ୍କୁ ଦେଖି ଦେଇକି ସୋସାଇଟିରେ ମାନେ ସମାଜରେ ବଢ଼ାବ, ସେସବୁ ଜିନିଷକୁ ସେ ରିଲାଇଜ୍ କରିବ। ମେ ବି ମୁଁ ଚାହେଁ ତାକୁ ସମାଜ ପାଇଁ ଗୋଟେ ଭଲ ମାନେ ଭଲ ମଣିଷ କରିବା ପାଇଁ। ପିଲା ଆପଣଙ୍କ ଭଳି ଷ୍ଟ୍ରଙ୍ଗ ହେବ? ୟେସ୍, ଅବଭିୟସ୍ଲି ସେ ଷ୍ଟ୍ରଙ୍ଗ ଅଛି। ହଁ, ମୁଁ ମାନେ ବହୁତ କିଛି ମାନେ ଡ୍ରିମ୍ ଅଛି କାମ କରିବା ପାଇଁ, ଆଉ ସମସ୍ତେ ଚାହାନ୍ତି କି ମାନେ ଛୁଆ ବଡ଼ ହେଲେ ଆ ତା ଏକ୍ଜାମ୍ପଲ୍ ଦିଅନ୍ତି, ଆମର ହିଷ୍ଟୋରିକାଲ୍ ଏକ୍ଜାମ୍ପଲ୍ ଦିଅନ୍ତି, ବଟ୍ ମୁଁ ଚାହେଁକି ସେ ମୋ ଏକ୍ଜାମ୍ପଲ୍ ନେଇକି ବଢ଼ାଉ। ଟିକେ ପୂର୍ବରୁ କହୁଥିଲେ ଯେ ଆପଣଙ୍କୁ ଏସିଡ୍ ଜାଳିପାରିନଥିଲା, କଥା ମାନସିକତା ଜାଳିଦେଇଥିଲା, କ'ଣ ସୋସାଇଟି ଯେତେବେଳେ ଏସିଡ୍ ପଡ଼ିଲା, ମୁଁ ସେଇ ଘରେ, ସେ ଯେଉଁ ଛୋଟ ଘର ଅଛି ସେଇ ଘରେ ମୁଁ ମାନେ ପଡ଼ିଥିଲି। ଆମର ଏଇ ସାଇଟ୍ରେ ସବୁ ଲୋକ ଆସିବେ, ମାନେ ଅଧିକାଂଶ ତ ମୋତେ ଭୂତ ଭଳିଆ ଦେଖିକି ରିଆକ୍ଟ କରନ୍ତି, ଯେମିତି ମୁଁ ଗୋଟେ ଭୂତ। ସେ ସମୟରେ ବ୍ଲାଇଣ୍ଡ ଥିଲି, ଆଉ କିଛି କହିଲେ କି ବିନା ଗୋଟେ ବିନା ବାପର ଛୁଆ ସେଇଥିପାଇଁ ଏମିତି ହେବାର ଥିଲା। କୋଳକୁ ପୁତ୍ର ସନ୍ତାନଟି ଆସିବା ପରେ ପ୍ରମୋଦିନୀଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଲୁହ ବଦଳରେ ଖୁସି, ଯନ୍ତ୍ରଣା ବଦଳରେ ସ୍ନେହ ଶ୍ରଦ୍ଧା, ଆଉ ଦୁନିଆର ସବୁଠୁ ମୂଲ୍ୟବାନ ବା ଶ୍ରେଷ୍ଠ ଶବ୍ଦ ମା। ଏବେ ସେଇ ମା ଡାକ ଶୁଣୁଛନ୍ତି ପ୍ରମୋଦିନୀ, ଏତିକିରେ ତାଙ୍କ ପେଟ ପୁରି ଉଠୁଛି। ସେଇଥିପାଇଁ କଥା ଛଳରେ କୁହନ୍ତି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଠିକ୍ ଯେମିତି ପ୍ରମୋଦିନୀଙ୍କ କାନ୍ଦିବା ସମୟ ଚାଲିଗଲା, ଏବେ କେବଳ ଖୁସି ଆଉ ଖୁସି। ଜଗତସିଂହପୁରରୁ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।